महिमा धर्म धर्म होची निराकार निराकार धर्म धर्म निर्गुण निर्गुण निराकार निराकार धर्म। धर्म बाबा बाबा माने माने सरल सरल जीवन जीवन जापन जापन करंथि, करंथि। मोटामोटी मोटामोटी भावे भावे से से कौनसी कौनसी बासन बासन कुसन रे कुसन न रे खाई नखाई पत्र पत्र किंबा किंबा माटी माटी पात्र रे पात्रे मुक्त मुक्त आकाश आकाश तले तले खाद्य खाद्य ग्रहण ग्रहण करिथांथि। करिथांथि। मृत्तिका मृत्तिका पात्र पात्र एवं एवं जो जो कदळी कदळी पत्र पत्र कहिले, कहिले कदळी कदळी पत्र रे पत्ररे बाबा बाबा माने माने ठुंगा ठुंगा करी करी से से ଆମର ଆମର ମହିମା ମହିମା ଧର୍ମର ଧର୍ମର ନୀତିନିୟମ ନୀତିନିୟମ ଅନୁସାରେ ଅନୁସାରେ ପ୍ରଥମେ ପ୍ରଥମେ ମହିମା ମହିମା ପ୍ରଭୁଙ୍କୁ ପ୍ରଭୁଙ୍କୁ ସମର୍ପଣ ସମର୍ପଣ କରି କରି ସେଇ ସେଇ ଭୋଜନ ଭୋଜନ କରିଥାନ୍ତି। କରିଥାନ୍ତି କଦଳୀ କଦଳୀ ପତ୍ରଟାରେ ପତ୍ରଟାରେ ସେମାନେ ସେମାନେ ଖାଇବା ଖାଇବା ପାଇଁ ପାଇଁ ଖୁବ୍ ଖୁବ୍ ଭଲ ଭଲ ମନ ମନ ମଣନ୍ତି। ମଣନ୍ତି ତେଣୁ ତେଣୁ ପ୍ରତ୍ୟହ ପ୍ରତ୍ୟହ ସେ ସେ କଦଳୀ କଦଳୀ ପତ୍ର ପତ୍ର ବା ବା ମୃତ୍ତିକା ମୃତ୍ତିକା ପାତ୍ରରେ ପାତ୍ରରେ ଖାଦ୍ୟ ଖାଦ୍ୟ ଗ୍ରହଣ ଗ୍ରହଣ କରିଥାନ୍ତି। କରିଥାନ୍ତି। ମୃତ୍ତିକା ମୃତ୍ତିକା ପାତ୍ର ପାତ୍ର ବା ବା କଦଳୀ କଦଳୀ ପତ୍ରର ପତ୍ରର ତା'ର ତା'ର ବୈଜ୍ଞାନିକ ବୈଜ୍ଞାନିକ କାରଣ କାରଣ ମଧ୍ୟ ମଧ୍ୟ ରହିଛି। ରହିଛି। ମୃତ୍ତିକା ମୃତ୍ତିକା ପାତ୍ର ପାତ୍ର ଏବଂ ଏବଂ କଦଳୀ କଦଳୀ ପତ୍ରରେ ପତ୍ରରେ ଭୋଜନ ଭୋଜନ ଦ୍ୱାରା ଦ୍ୱାରା ଆତ୍ମା ଆତ୍ମା ଶାନ୍ତି ଶାନ୍ତି ପାଇଥାଏ। ପାଇଥାଏ। ତେଣୁ ତେଣୁ ଏଇଥିପାଇଁ ଏଇଥିପାଇଁ କଦଳୀ କଦଳୀ ପତ୍ର ପତ୍ର ଏବଂ ଏବଂ ମୃତ୍ତିକା ମୃତ୍ତିକା ପାତ୍ରରେ ପାତ୍ରରେ ଭୋଜନ ଭୋଜନ କରିଥାନ୍ତି। କରିଥାନ୍ତି। ପିଲାଦିନେ ପିଲାଦିନେ ଆମର ଆମର ଗାଁ ଗାଁ ହେଲା ହେଲା ମହାଙ୍ଗା ମହାଙ୍ଗା ଥାନାର ଥାନାର ଦେବରିୟ ଦେବରିୟ ଗାଁ। ଗାଁ। ଏଠାରେ ଏଠାରେ ମହିମା ମହିମା ଧର୍ମାବଲମ୍ବୀ ଧର୍ମାବଲମ୍ବୀ ବହୁ ବହୁ ଭକ୍ତ ଭକ୍ତ ଭାଇମାନେ ଭାଇମାନେ ଅଛନ୍ତି। ଅଛନ୍ତି। ତେଣୁ ତେଣୁ ମହିମା ମହିମା ଧର୍ମର ଧର୍ମର ସାଧୁ ସାଧୁ ସନ୍ଥମାନେ ସନ୍ଥମାନେ ବାବାମାନେ ବାବାମାନେ ଏଇ ଏଇ ଗ୍ରାମକୁ ଗ୍ରାମକୁ ବହୁବାର ବହୁବାର ଆସନ୍ତି। ଆସନ୍ତି। ମୁଁ ମୁଁ ସେଇ ସେଇ ସାଧୁ ସାଧୁ ସନ୍ଥଙ୍କ ସନ୍ଥଙ୍କ ସମ୍ମିଳନୀରେ ସମ୍ମିଳନୀରେ ଯୋଗ ଯୋଗ ଦେଇ ଦେଇ ସାଧୁ ସାଧୁ ମାନଙ୍କର ମାନଙ୍କର ଆଚାର ଆଚାର ବ୍ୟବହାର ବ୍ୟବହାର ପତ୍ରରେ ପତ୍ରରେ ଖାଦ୍ୟ ଖାଦ୍ୟ ପତ୍ର ପତ୍ର ଠୁଙ୍ଗାରେ ଠୁଙ୍ଗାରେ ଖାଦ୍ୟ ଖାଦ୍ୟ ଗ୍ରହଣ ଗ୍ରହଣ କରିବା କରିବା ଏବଂ ଏବଂ ଶରଣ ଶରଣ ଦର୍ଶନ ଦର୍ଶନ ସନ୍ଧ୍ୟାରେ ସନ୍ଧ୍ୟାରେ ଏବଂ ଏବଂ ସକାଳେ ସକାଳେ ଶରଣ ଶରଣ ଦର୍ଶନ ଦର୍ଶନ କରିବା। କରିବା ଏସବୁ ଏସବୁ ଦେଖି ଦେଖି ତାଙ୍କର ତାଙ୍କର ସରଳ ସରଳ ନିରାଡ଼ମ୍ବର ନିରାଡ଼ମ୍ବର ଜୀବନଚର୍ଯ୍ୟା ଜୀବନଚର୍ଯ୍ୟା ଏବଂ ଏବଂ ଆହାର ଆହାର ନିଦ୍ରାରେ ନିଦ୍ରାରେ ସଂଯମତା ସଂଯମତା ଏ ଏ ଦେଖି ଦେଖି ମୁଁ ମୁଁ ବିଶେଷ ବିଶେଷ ଭାବରେ ଭାବରେ ପ୍ରଭାବିତ ପ୍ରଭାବିତ ହୋଇଥିଲି ହୋଇଥିଲି ଏବଂ ଏବଂ ମହିମା ମହିମା ଧର୍ମ ଧର୍ମ ପ୍ରତି ପ୍ରତି ଏବଂ ଏବଂ ଏଇ ଏଇ ଯୋଉ ଯୋଉ ତା'ର ତା'ର ନୀତିକାନ୍ତି ନୀତିକାନ୍ତି ଜାଣିବା ଜାଣିବା ପାଇଁ ପାଇଁ ମହିମା ମହିମା ଧର୍ମରେ ଧର୍ମରେ ମୁଁ ମୁଁ ଆକୃଷ୍ଟ ଆକୃଷ୍ଟ ହୋଇଥିଲି ହୋଇଥିଲି ଏବଂ ଏବଂ ମହିମା ମହିମା ଧର୍ମ ଧର୍ମ ପ୍ରତି ପ୍ରତି ମୋର ମୋର ଆଗ୍ରହ ଆଗ୍ରହ ବଢ଼ିଥିଲା। ବଢ଼ିଥିଲା। ମହିମା ମହିମା ଧର୍ମ ଧର୍ମ ହେଉଛି ହେଉଛି ଉତ୍କଳର ଉତ୍କଳର ନିଜସ୍ୱ ନିଜସ୍ୱ ଧର୍ମ। ଧର୍ମ ଆପଣ ଆପଣ କହିଲେ କହିଲେ ଯେମିତି ଯେମିତି ଅନ୍ୟ ଅନ୍ୟ ଧର୍ମ ଧର୍ମ ବୌଦ୍ଧ ବୌଦ୍ଧ ଧର୍ମ ଧର୍ମ ଜୈନ ଜୈନ ଧର୍ମ ଧର୍ମ ବୈଷ୍ଣବ ବୈଷ୍ଣବ ଧର୍ମ ଧର୍ମ ଆଦି ଆଦି ଇସଲାମ ଇସଲାମ ଧର୍ମ ଧର୍ମ ଆଦି ଆଦି ଧର୍ମ ଧର୍ମ ଏବଂ ଏବଂ ସାମ୍ପ୍ରଦାୟିକ ସାମ୍ପ୍ରଦାୟିକ ରହିଛି। ରହିଛି ଏ ଏ ସାମ୍ପ୍ରଦାୟିକ ସାମ୍ପ୍ରଦାୟିକ ଧର୍ମ ଧର୍ମ ନୁହେଁ। ନୁହେଁ। ଏଥିରେ ଏଥିରେ ଜାତି ଜାତି ଗୋତ୍ର ଗୋତ୍ର ସମ୍ପ୍ରଦାୟ ସମ୍ପ୍ରଦାୟ ଉର୍ଦ୍ଧ୍ୱରେ ଉର୍ଦ୍ଧ୍ୱରେ ଧର୍ମ ଧର୍ମ ଏବଂ ଏବଂ ମହିମା ମହିମା ଶବ୍ଦର ଶବ୍ଦର ହେଉଛି ହେଉଛି ମହତ୍ତର ମହତ୍ତର ଚରମ ଚରମ ତତ୍ତ୍ୱ। ତତ୍ତ୍ୱ ମହିମା ମହିମା ଧର୍ମ ଧର୍ମ ହେଉଛି ହେଉଛି ଯାହାଠାରୁ ଯାହାଠାରୁ ଆଉ ଆଉ ଶ୍ରେଷ୍ଠ ଶ୍ରେଷ୍ଠ କିଛି କିଛି ନାହିଁ। ନାହିଁ ଏହା ଏହା ହେଉଛି ହେଉଛି ମହିମା ମହିମା ଧର୍ମ ଧର୍ମ ଏବଂ ଏବଂ ମହିମା ମହିମା ସ୍ୱାମୀ ସ୍ୱାମୀ ଏହାର ଏହାର ପ୍ରଚାରକ ପ୍ରଚାରକ ଏବଂ ଏବଂ ପ୍ରବର୍ତ୍ତକ। ପ୍ରବର୍ତ୍ତକ ମହିମା ମହିମା ସ୍ୱାମୀ ସ୍ୱାମୀ ଏଇ ଏଇ ମହିମା ମହିମା ଧର୍ମର ଧର୍ମର ନାମକରଣ ନାମକରଣ କରିଥିଲେ। କରିଥିଲେ ଯାହା ହେଉ ଯାହା ହେଉ ମହିମା ମହିମା ନାମ ଠାରୁ ନାମଠାରୁ ଆଉ ଆଉ ବଡ଼ ବଡ଼ ନାମ ନାମ ନାହିଁ। ନାହିଁ। ତେଣୁ ତେଣୁ ଆମର ଆମର ସନ୍ଥ ସନ୍ଥ ଭୀମ ଭୋଇ ଭୀମ ଭୋଇ କହିଥିଲେ, କହିଥିଲେ ମହିମା ମହିମା ନାମଟି ନାମଟି ମଥା ମଥା ପରେ ପରେ ଅଛି ଅଛି ଯେଉଁ ଯେଉଁ ଆଡ଼କୁ ଆଡ଼କୁ ଚାହିଁଲେ ଚାହିଁଲେ ଆଗକୁ ଆଗକୁ ଦିଶୁଛି। ଦିଶୁଛି। ତେଣୁ ତେଣୁ ଅନ୍ୟ ଅନ୍ୟ ଧର୍ମ ଧର୍ମ ପରି ପରି ଏଇ ଏଇ ମହିମା ମହିମା ଧର୍ମର ଧର୍ମର ନାମକରଣ ନାମକରଣ ମହତ୍ତର ମହତ୍ତର ଚରମ ତତ୍ତ୍ୱକୁ ଚରମ ନେଇ ତତ୍ତ୍ୱକୁ ନେଇ ନାମକରଣ ନାମକରଣ କରାହେଇଛି। କରାହେଇଛି ସତ୍ୟ ସତ୍ୟ ସନାତନ ସନାତନ ମହିମା ମହିମା ନାମ। ନାମ।